ଇସ୍କନ କର୍ତ୍ତୃପକ୍ଷଙ୍କ ସୂଚନା। ଆମେରିକା ହ୍ୟୁଷ୍ଟନରେ ବନ୍ଦ ହେଲା ଅଦିନିଆ ସ୍ନାନ ଯାତ୍ରା। ଏବେ ବଡ଼ ପ୍ରଶ୍ନ, କେବେ ବନ୍ଦ ହେବ ଅଦିନିଆ ରଥଯାତ୍ରା। ଆମେରିକା ହ୍ୟୁଷ୍ଟନରେ ନଭେମ୍ବର 3 ତାରିଖରେ ଆୟୋଜିତ ହେବାକୁ ଥିବା ଅଦିନିଆ ସ୍ନାନ ଯାତ୍ରା ବନ୍ଦ ହୋଇଛି। ଇସ୍କନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବେ ବଡ଼ ପ୍ରଶ୍ନ, ଯଦି ଅଦିନିଆ ସ୍ନାନ ଯାତ୍ରା ବନ୍ଦ ହେଲା ତେବେ କାହିଁକି ବନ୍ଦ ହେବନି ଅଦିନିଆ ରଥଯାତ୍ରା। ଅଦିନିଆ ରଥଯାତ୍ରାକୁ ବିରୋଧ କରି ଇସ୍କନକୁ ଚିଠି ଲେଖିଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ହ୍ୟୁଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଲେଖିଥିଲେ ଚିଠି। ଏ ହେଉଛି ସେହି ଚିଠି ଯେଉଁ ଚିଠିରେ ଉଲ୍ଲେଖ ରହିଛି ଅଦିନିଆ ରଥଯାତ୍ରା ପ୍ରଚଳିତ ପରମ୍ପରାର ବିରୁଦ୍ଧାଚରଣ ହେଉଛି। ନଭେମ୍ବର 9 ତାରିଖରେ ରଥଯାତ୍ରା ହେବା ନେଇ ଇସ୍କନ ପକ୍ଷରୁ ଘୋଷଣା କରାଯାଇଥିଲା, ଏହାକୁ ମଧ୍ୟ ବନ୍ଦ କରାଯାଉ ବୋଲି ଦାବି ଉଠିଛି। ଇସ୍କନ ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ୟବସାୟ କେନ୍ଦ୍ର ପାଲଟିଛି, ତେଣୁ ତାଙ୍କର ଫେସନେବଲ ରଥଯାତ୍ରା ଯେତେବେଳେ ଚାହିଁବେ ରଥଯାତ୍ରା କରିବେ, ଯେତେବେଳେ ଚାହିଁବେ ପଦ୍ମ ବେଶ କରିବେ, ତାଙ୍କ ମନ ଇଚ୍ଛା କରିବେ ଆଉ କ'ଣ। ଜଗନ୍ନାଥ ବାବୁର ତ ଆମର ଖେଳନା, ଏଇଟାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉ। ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନଙ୍କୁ ବିରୋଧ କରନ୍ତୁ, ଦରକାର ପଡ଼ିଲେ ଇସ୍କନକୁ ବିରୋଧ କରନ୍ତୁ। ସେପଟେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଯେଉଁ ସମୟରେ ପୁରୀ ଶ୍ରୀମନ୍ଦିରରେ ପରମ୍ପରା ମୁତାବକ ରଥଯାତ୍ରା ହୁଏ ସେହି ସମୟରେ ବିଶ୍ୱର କୋଣ ଅନୁକୋଣରେ ରଥଯାତ୍ରା ହେଉ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଅଦିନିଆ ରଥଯାତ୍ରା ହେଲେ ଏହାକୁ ଘୋର ବିରୋଧ କରାଯିବ, ସାରା ଓଡ଼ିଶାବାସୀ ଏହାର ବିରୋଧ କରିବେ। ତେବେ ଗଜପତି ମହାରାଜା ଇସ୍କନକୁ ଚିଠି ଲେଖିଛନ୍ତି, ଏହାର ପ୍ରତିକାର ବାହାରିବ ବୋଲି ସେ ଆଶାବାଦୀ। ରଥଯାତ୍ରା ଯେଉଁ ଅଦିନିଆ ହେବାକୁ ଯାଉଛି, ଜଗନ୍ନାଥଙ୍କ ରଥଯାତ୍ରା, ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକିରି ସାରା ପୃଥିବୀରେ ଯେତେ ଯେଉଁ ରଥଯାତ୍ରା ହଉ, ଜଗନ୍ନାଥ ମନ୍ଦିରରୁ ନେଇକିରି ତାଙ୍କ ରଥଯାତ୍ରା ହେବା ଉଚିତ। ଜଗନ୍ନାଥଙ୍କ ଯେଉଁ ରଥଯାତ୍ରା ହେଉଛି ଆଷାଢ଼ ମାସରେ, ସବୁଆଡ଼େ ରଥଯାତ୍ରା ସେଇଦିନ ହେଲେ ତାହେଲେ ସେଇଟା ଶୋଭା ପାଇବ, ଆନନ୍ଦ ପାଇବ। ସେ ଯେଉଁ ଗଜପତି ମହାରାଜ ତାଙ୍କୁ ଚିଠି ଲେଖିଛନ୍ତି, ନିଶ୍ଚିତ ପ୍ରତିକାର ହେବ। ଗଜପତି ମହାରାଜ ସେମାନେ ବୁଝେଇବେ, କାହିଁକି ସେମାନେ ଗଜପତିଙ୍କ ଛଡ଼ା କିଛି ଜାଣନ୍ତିନି। ସେଇଟା ଆମେ ସମସ୍ତେ ବିରୋଧ କରିବୁ, ପ୍ରତ୍ୟେକ ହିନ୍ଦୁ ବିରୋଧ କରିବେ, ସାରା ଓଡ଼ିଶାବାସୀ ବିରୋଧ କରିବେ। ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ହେବ, ସେହି ସମୟରେ ସମସ୍ତେ କରିପାରିବେ। ଅନ୍ୟପକ୍ଷରେ ଇସ୍କନର ଆଞ୍ଚଳିକ ସମ୍ପାଦକ କହିଛନ୍ତି, ସ୍ନାନଯାତ୍ରା ବନ୍ଦ ନେଇ ସେମିତି କିଛି ଚିଠି ହସ୍ତଗତ ହୋଇନାହିଁ। ଭାରତ ଭିତରେ କୌଣସି ଇସ୍କନ ମନ୍ଦିରରେ ଅଦିନିଆ ରଥଯାତ୍ରା ହେଉନାହିଁ, ଯେଉଁଠାରେ ହେବା ନେଇ ଘୋଷଣା ହୋଇଛି ସେ ନେଇ ଆମେ ତଥ୍ୟ ସଂଗ୍ରହ କରୁଛୁ। ଅଦିନିଆ ରଥଯାତ୍ରାକୁ କଳିଙ୍ଗ ସେନା ପକ୍ଷରୁ ବି କରାଯାଇଛି ବିରୋଧ। ଆମ କତିକି ସେମିତି ଅଫିସିଆଲ କିଛି ଖବର ଆସୁନି, ଆମେ ଆପଣ ଯେମିତି ଶୁଣିଛନ୍ତି ଆମେ ସେମିତି ଶୁଣିଛୁ, ଅଫିସିଆଲ ଆମ କତିକି କିଛି ଖବର ଆସିନି। ଆମେରିକାର ହ୍ୟୁଷ୍ଟନରେ ନଭେମ୍ବର 3ରେ ସ୍ନାନଯାତ୍ରା ଏବଂ ନଭେମ୍ବର 9 ତାରିଖରେ ରଥଯାତ୍ରା ହେବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଏନେଇ ଗଜପତି ମହାରାଜା ହ୍ୟୁଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଲେଖିଥିଲେ ଚିଠି। ଏହାପରେ ଇସ୍କନ ପକ୍ଷରୁ ସ୍ନାନଯାତ୍ରା ବନ୍ଦ କରାଯାଇଥିବା ନେଇ ସୂଚନା ଆସିଥିଲା। ଏବେ ଅପେକ୍ଷା ଅଦିନିଆ ରଥଯାତ୍ରା ବନ୍ଦ ନେଇ କେବେ ଘୋଷଣା କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ପୁରୀରୁ ଆଲୋକ ଆଶୁତୋଷଙ୍କ ସହିତ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।